ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଛତୁ ଆଳୁ ଭଜା କରିବା। ସେଥିପାଇଁ ଛତୁକୁ କାଟିକି ହଳଦୀ ପାଣିରେ ପକାଇ ଦେଇଛୁ। ଭଲ ଭାବରେ ଛତୁକୁ ହଳଦୀ ପାଣିରେ ଧୋଇଦେବା। ଧୋଇ ସାରିଲା ପରେ ଆମେ ଛତୁକୁ ଚିପୁଡ଼ିକି ତା ପାଣି ଅଂଶ ବାହାର କରିଦେବା। କଡ଼େଇ ବସେଇକି ତେଲ ପକାଇଦେବା। ତାପରେ ସୋରିଷ ଫୁଟେଇବା। ସୋରିଷ ଫୁଟିଗଲେ ଆମେ ଛତୁକୁ ପକାଇଦେବା। ସୋରିଷ ପକାଇକି ଛତୁକୁ ଭାଜିଲେ ଛତୁ ବଢ଼ିଆ ଲାଗେ। କଡ଼େଇରେ ଛତୁକୁ ପକାଇଦେବା। ଛତୁରେ ଲୁଣ ପକାଇବାନି, ଛତୁର ପାଣି ଅଂଶ ମରିଗଲେ ଲୁଣ ପକାଇବା। ଏବେ ମେଞ୍ଚେ ପାଣି ବାହାରିବ। ଛତୁରୁ କେତେ ପାଣି ବାହାରିଲା ଦେଖନ୍ତୁ, କେତେ ଛତୁରୁ ପାଣି ବାହାରିଲା। ଏଇ ପାଣିଟା ମରିଗଲେ ହିଁ ଲୁଣ ପକାଇବା, ଯେହେତୁ ଆମର ଛତୁ ଆଳୁ ଭଜା ହେବ। ମାମା ଗୋଟେ କଳା କଳା ସାହାଯ୍ୟରେ ଆଳୁକୁ କରିଦେଲେ। କେତେ ଚୁନଚୁନ କରିକି ମାମା ଆଳୁକୁ କାଟିଦେଲେ, କାଟିଦେନି କରିଦେଲେ। ସେଥିରେ ଆମର ଛତୁ ଭଜା ହେଇଗଲାଣି। କଡ଼େଇରେ ତେଲ ସୋରିଷ ଫୁଟେଇକି ଆଳୁ ପକାଇଦେବା। ଆଳୁ ଭାଜି ହେଇଗଲେ ଛତୁ ପକାଇଦେବା। ଏବେ ଲୁଣ ହଳଦୀ ପକାଇଦେବା। ମୁଁ ଯେହେତୁ ଲଙ୍କା ଖାଉନି, ସେଥିପାଇଁ ଲଙ୍କା ଗୁଣ୍ଡ ପକାଇଲୁନି। ଏବେ ଆମର ଛତୁ ଆଳୁ ଭଜା ଭାଜି ହେଇଗଲା। ଦେଖନ୍ତୁ, ପୁରା ଲାଲ ଲାଲ ହେଇଗଲା। ଲଙ୍କା ଗୁଣ୍ଡ ପକାଇନୁ। ଛତୁ ଭଜା ଆମର ରେଡ଼ି ହେଇଗଲାଣି। ଯେହେତୁ ଆମେ ପଖାଳ ଖାଇବୁ, ସେଥିପାଇଁ ମାମା ଛତୁକୁ ପୋଡ଼ି ଦେଇଛନ୍ତି। ଏଠି ଆମର ଛତୁ ପୋଡ଼ା, ଆଳୁ ଛତୁ ଭଜା, ଆଚାର, ପଖାଳ ଭାତ।